କାଟିଲାନି କରିକି ଦୂରେଇ ଏମିତି ପଇସା ହେଲେ ଦେଖ ଏମିତି ହେଲେ ତାର ଭଲ ହବ ମିଠେଇ ଫିନାଇଲି ସାମନେ ନାଇଁ ନାଇଁ ମୁଁ ବି କଥା ହେଲି ତାଙ୍କ ସହିତ ଡକ୍ଟର ସହିତ ଡାକିକି ଆଣିଦେଲୁଣ୍ଡି ସମସ୍ତେ କଥା ଜଣା ନାହିଁ କାମ ସେତୁରା ଗାଈ ମରିଛି ନାଚୁନି ବାଲା ତାର ଆମର ଯେତୁଟା ଗାଈ କେ ସେଇଟା କିଛି ଯେତୁଟା ମରିଛନ୍ତି ବୁଲୁଛି ରେ ମାର୍କେଟ ମଝିରେ ଯୋଉ ଚାଲିଥିଲା ସେଟା ବୁଲୁଛି ବୁଲିବନି ସଜ କରାଇଥିଲା କି ଜାଣିଛୁ ଛୋଟ ଛୋଟରେ ଗୋଡ ଥୋଇ ପାଉନି ଗୋଡ ଥଉଥିଲା ଭାଇ ଜେସିବି ଆଇଲାଣି ମା ତ ସିଂହ ବସି ନଜର ସମସ୍ତେ ରଖିବ ଭାଇ ମାନେ ଆଉ ପକା ନୁହେଁ ସମସ୍ତେ ନଜର ରଖିବ ହେଲା ଜୟ ଶ୍ରୀରାମ।